ପୁରୁଷଙ୍କ ଅପେକ୍ଷା ମହିଳାଙ୍କ ମୁଣ୍ଡ ବେଶୀ ଗରମ, ଏକଥା ଆମେ କହୁନୁ, କହୁଛନ୍ତି ବ୍ରିଟେନ ବୈଜ୍ଞାନିକ। ଆଜ୍ଞା ହଁ, ରାଗରୁଷା ଦୃଷ୍ଟିକୋଣରୁ ନୁହଁ, ବରଂ ତାପମାତ୍ରା ଦୃଷ୍ଟିକୋଣରୁ ଏକଥା କହିଛନ୍ତି। ଏ ତଥ୍ୟ ହେଉଛି ଗବେଷଣା ରିପୋର୍ଟ। ମହିଳାଙ୍କ ମସ୍ତିଷ୍କର ତାପମାତ୍ରା ପୁରୁଷଙ୍କ ତୁଳନାରେ ଅଧା ଡିଗ୍ରୀ ଅଧିକ ଗରମ ରୁହେ। ଦିନ ସମୟରେ ମହିଳାଙ୍କ ମସ୍ତିଷ୍କର ତାପମାତ୍ରା 40.9 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ପହଞ୍ଚିଥାଏ। କେମ୍ବ୍ରିଜର ଏମ୍ଆର୍ସି ଲାବୋରେଟୋରୀ ଫର୍ ମଲିକ୍ୟୁଲାର ବାୟୋଲୋଜି ରିସର୍ଚ୍ଚ ଏଭଳି ତଥ୍ୟ ସାମ୍ନାକୁ ଆଣିଛି। ଶରୀରରେ ଅନ୍ୟ ଅଙ୍ଗର ତାପମାତ୍ରା 37 ଡିଗ୍ରୀ ପର୍ଯ୍ୟନ୍ତ ରହୁଥିବା ବେଳେ ମସ୍ତିଷ୍କର ସାଧାରଣ ତାପମାତ୍ରା 38.5 ଡିଗ୍ରୀ ସେଲସିୟସ ରହିଥାଏ। ମସ୍ତିଷ୍କର ଅନ୍ତର୍ନିହିତ ଅଙ୍ଗ ସବୁର ତାପମାତ୍ରା 40 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଗରମ ରୁହେ। ଏବେ ଜାଣିବା ମହିଳାଙ୍କ ମସ୍ତିଷ୍କର ତାପମାତ୍ରା ବଢ଼ିବା ପଛର କାରଣ। ଗବେଷଣା କହୁଛି ଯେ ମହିଳାମାନଙ୍କ ଋତୁସ୍ରାବ ହେବା କାରଣରୁ ମସ୍ତିଷ୍କ ତାପମାତ୍ରା ପୁରୁଷଙ୍କ ତୁଳନାରେ ଅଧିକ। ତା ସହିତ ବୟସ ହିସାବରେ ତାପମାତ୍ରା ବଢ଼ି ବଢ଼ି ଯାଏ। ବୟସ୍କ ବ୍ୟକ୍ତିଙ୍କ କ୍ଷେତ୍ରରେ ମସ୍ତିଷ୍କକୁ କୁଲ୍ଡାଉନ୍ କରିବାର କ୍ଷମତା ମଧ୍ୟ କମ୍ ରହିଥାଏ। ଅଧିକ ମସ୍ତିଷ୍କ ତାପମାତ୍ରା ରହିବା ହେଡ୍ ଇଞ୍ଜୁରୀ ଆଡ଼କୁ ସଙ୍କେତ ମଧ୍ୟ ହୋଇପାରେ। ଏଣୁ ନିୟମିତ ପ୍ରାଣାୟାମ ଓ ସୁଷମ ଖାଦ୍ୟ ସମାଧାନ ବୋଲି କହିପାରିବେ ଆପଣ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।